ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର, ଜୁହାର। ତ କେନ୍ତା ଅଛନ୍ ଆପଣମାନେ ସମସ୍ତେ? I Hope ସମସ୍ତେ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜି ଥିଲା ପୁଅଜିତା, ଆଉ ଯେନ୍ଟାକି ଆମେ ଭଗବାନ ଦୁତିବାହନକୁ ପୂଜା କରୁଥିଲେ ମା ମାନେ ନିଜର ମାନେ ପୁଅମାନଙ୍କର ମଙ୍ଗଳ କାମନା ଲାଗି ଆଉ ତାଙ୍କର ମାନେ ଲମ୍ବି ଉମର, ତାମାନେ ବହୁତ ବର୍ଷ ଯିବା ଲାଗି, ତା ସାଙ୍ଗେ ସାଙ୍ଗେ ନିଜର ପୁଅ ଝିଅର ମାନେ ଆମେ କହିପାର୍ମା ଓଭରଅଲ୍ ଡେଭଲପମେଣ୍ଟ ଲାଗି, ତାଙ୍କର ବିକାଶ ଲାଗି, ତାଙ୍କର ଉନ୍ନତି ଲାଗି, ତାଙ୍କର ଶୁଭ କାମନା ଲାଗି, ତାଙ୍କର ଲାଇଫ୍ ଭଲସେ ଯିବାର୍ ଲାଗି ଇ ପୁଅଜିତା ମାନେ କରସନ୍। ତ ମାନେ ମନେ ପଡ଼ିଗଲା ମୋତେ ଆଜି ଏଇ କଥା, କାଁଯେ କି ଆମର ଯେନ୍ ମୋର୍ ମା ପହେଲା କାଣା କରୁଥିଲେ, ପୁଅଜିତା କରୁଥିଲେ। ଆଉ ତା ସାଙ୍ଗେ ସାଙ୍ଗେ ଆମର ପଡ଼ାର ଯେତେ ବି ମୋର ବଡ଼ ମାନେ ମୋର ବଡ଼ ମା ହଉ କି ଆମର ଯେନ୍ ମହିଳାମାନେ, ସ୍ପେସିଆଲି ଯିଏ ମାନେ ମୋର ଭାଉଜମାନେ ହେଲା କି ଯିଏ ବି ବୋହୂମାନେ ହେଲା, ସମସ୍ତେ କାଣା କରୁଥିଲେ, ନିଜର ମାନେ ପୁଅ ଝି ଲାଗି, ନିଜର ପିଲା ଛୁଆ ଲାଗି ଇ ପୁଅଜିତା ମାନେ ଯେନ୍ ଆମର ସଂସ୍କୃତି ଅଛି, ଆମର ପରମ୍ପରା ଅଛି, ଏଇଟା କରୁଥିଲେ। କିନ୍ତୁ ଇ 2023 ବର୍ଷ କାଣା ହେଲା, ଇ ପୁଅଜିତାଟା ଆଉ ସେଲିବ୍ରେଟ୍ ନେଇ କର୍ବା ବା ନେଇ କରି। ତ ମୋତେ ଟିକେ ସକ୍ ଲାଗ୍ଲା କି ଆମେ ଆମର ଯେନ୍ ପରମ୍ପରା ଅଛି, ସେଇଟାକେ ଜାଣିକରି ହଉ କି ଅଜାଣତରେ ହଉ, ସେଇଟାକେ ନେଇ କର୍ବା। ମୋର୍ ମାଆର ବହୁତ ଇଚ୍ଛା ଥିଲା, କିନ୍ତୁ ସେ ମାନେ ସମାଜକୁ ନେଇକରି, କାଏଁଯେ କି ଆଗରୁ ଯେତେ ମାନେ ମହିଳାମାନେ ବାହାରୁଥିଲେ ପୂଜା କର୍ବାର୍ ଲାଗି, ଗୋଟେ ଗ୍ରୁପ୍ ବାହାରୁଥିଲେ, ଗୋଟେ ଦଲ୍ ବାହାରୁଥିଲେ, ସମସ୍ତେ କଲାବେଲେ ସେଇ ଜିନିଷଟା ଭଲ୍ ଲାଗୁଥିଲା। ବଟ୍ ଏଥର ସମସ୍ତେ ବାହାରି ନେଇ ଆଉ ମାନେ କାହାର ବି ଇଣ୍ଟରେଷ୍ଟ ନେଇଥି। ମୋର୍ ମାଆର ବହୁତ ଇଚ୍ଛା ଥିଲା, ତଥାପି ସେ ପୂଜା ତ ନିଜ ହିସାବରେ କଲା, ଘର ଭିତରେ ହିଁ ସେ ପୂଜା କଲା କି ମାନେ ଭଗବାନକେ ଉପାସ ରହିକରି କିଛି ମାଗଲା। କିନ୍ତୁ ଯେନ୍ ଆଗେ ଯେନ୍ ମାନେ ସିଷ୍ଟମ୍ ହେଉଥିଲା, ଯେନ୍ଟାକି ଉପାସ ରହୁଥିଲେ, ବନ୍ଦକେ ଯାଉଥିଲେ, ସେ ବାଏଲ୍ କାଢ଼ିକରି ଯେନ୍ ପୂଜା ଯେତେ ମାନେ ନୀତି ନିୟମ ଥିଲା ସେ ପୂଜାର, ସେ ସବୁ ଜିନିଷ୍ କରୁଥିଲେ। କିନ୍ତୁ ଇ ବର୍ଷ ମାନେ 2023 ଇ ପୁଅଜିତା ବା ଆମେ ଯେନ୍ କହେସୁଁ ପୁଅ ଜିଅନ୍ତିଆ ବହି ଭାଷାରେ କହିସୁଁ, ତ ସେଟା ନେଇ କରି ତ ମାନେ ଆମେ କିଛି ତ ନର୍ମାଲ୍ ଡେ ଭଳିଆ ତ ଲାଗ୍ଲା। କିନ୍ତୁ ଯେନ୍ ମାନେ ସେତେ ଆମେ ଯେତେବେଳେ ଛୁଆ ଥିଲୁ ଆଉ ଯେନ୍ ହିସାବରେ ଇ ଜିନିଷଟା କରାହେଉଥିଲା, ସେ ସବୁ ଜିନିଷ୍ ମୋତେ ମନେ ପଡ଼ିଗଲା। ହାତେ ଆମେ ଜିତା ବାନ୍ଧମୁ, ତା ସାଙ୍ଗେ ସାଙ୍ଗେ ପ୍ରସାଦ ଖାଏମୁ, ସକାଳୁ ସକାଳୁ ଆମେ ବନ୍ଧକେ ଗାଧି ଯିମା। ଇ ଜିନିଷଟା ମାନେ ଏବେ ଆଉ ନେଇ ହେବାନ। ଆମେ ଯେତେବେଲେ ବଡ଼ ହେଇଗଲୁ ଆଉ ଇ ପରମ୍ପରା ଧୀରେ ଧୀରେ ଯେନ୍ଟାକି ଆମର ପହଲାରୁ ଥିଲା, ସେଇଟା ଧୀରେ ଧୀରେ ଏବେ ଲୋପ ପାଉଛେ। ମଡ଼ର୍ଣ୍ଣ ଜମାନା ଯେତେ ହଉଛେ, ଆମର ଇ ପୁରୁଣା ଜିନିଷ୍ ମାନେ ସବୁ କାଣା ଅଛେ, ଲୋପ ପାଇଯାଉଛେ, ଯେନ୍ଟାକି ନେଇ ହେବାର୍ କଥା। ଆମର୍ ସଂସ୍କୃତି, ଆମର୍ ପରମ୍ପରାକେ ଆମକୁ ହିଁ ବଜାୟ ରଖ୍ବାର୍ ପଡ଼୍ବା। କିନ୍ତୁ ଦୁର୍ଭାଗ୍ୟର ବିଷୟ କି ଆମେ ହିଁ ସେଟାକେ ନଷ୍ଟ କରୁଛୁଁ ଧୀରେ ଧୀରେ, ଯେନ୍ଟାକି ନେଇ କର୍ବାର୍ କଥା। ଆମେ ନିଜର ନିଜେ ଯେତେ ସାମର୍ଥ୍ୟ ଆମର୍ ପରମ୍ପରା, ଆମର୍ ସଂସ୍କୃତିକେ ବଜାୟ ରଖିକରି ଆମର ପର ପିଢ଼ିକେ ଇ ବିଷୟରେ ଜଣାବାର୍ କଥା। କିନ୍ତୁ ଉଲ୍ଟା ହେଇଯାଉଛେ, ଆମେ ହିଁ ଧୀରେ ଧୀରେ ସେଟାକେ ଏବେ ମାନେ ବନ୍ଦ କରିଦେଉଛୁ, ପରିସ୍ଥିତିରେ ପଡ଼ିକରି, ସିଚୁଏସନ୍ରେ ଥାଇକରି। ତ ଆଗର୍ ଯେନ୍ ଆଗ ଆସ୍ବା ପିଢ଼ିମାନେ ଜାନ୍ବେ, ସେ ଇ ମାନେ ଇ ଦିନ୍ର ଇ ଜିନିଷ୍ର କାଣା ମହତ୍ଵ ଜାଣିପାର୍ବେ। ହଁ, ନୋ ଡାଉଟ୍ କି ଇଟା ମାନେ ତାଙ୍କର୍ ଲାଗି ସେତେ ଇମ୍ପୋର୍ଟାଣ୍ଟ ନେଇ ହେଇପାରେ, କିନ୍ତୁ ଯେନ୍ ସଂସ୍କୃତି, ଯେନ୍ ପରମ୍ପରା, ଯେନ୍ ନୀତି ନିୟମ ଗୋଟେ ଅଛି, ଆଉ ସେ ନୀତି ନିୟମ ହିସାବରେ ଆମେ ଚଲିକରି ଯେନ୍ ଆମର୍ ପରିବାର ଭିତରେ ଯେନ୍ ସୁସମ୍ପର୍କଟା ରହୁଛେ, ଗୋଟେ ମା ପୁଅ ଯେମିତି ଗୋଟେ ସୁସମ୍ପର୍କ ବା ପୁଅ ଭିତରେ କେତେ ସୁନ୍ଦର, ଏଇଟା ମାନେ ଗୋଟେ ପ୍ରକାର ପୁଅର ମଙ୍ଗଳ କାମନା କର୍ବାର୍ ଲାଗି ଏଇଟା ମା ମାନେ କର୍ସନ୍। ତ ଇ ଜିନିଷ୍ଟା ମାନେ ହେଲେ କାଣା ହେସି କି ସେ ପରିବାର ଭିତରେ ସମ୍ପର୍କ ଆଉ ଦୃଢ଼ ନିବିଡ଼ ରହେସି, ଆଉ ମାନେ ଆମେ କହିପାର୍ମା ସେ ପରିବାରଟା ଆଉ ବହୁତ ବେଟର୍ କର୍ସି ଅନ୍ୟମାନଙ୍କର ଅପେକ୍ଷା, ଯେନ୍ଟାକି ଅନ୍ୟମାନେ ଅଲଗା ଅଲଗା ରହୁଥିଲେ। ଇ ପରିବାରରେ, ଯେନ୍ ପରିବାରରେ ଇ ସବୁ ଜିନିଷ୍ ମାନେ ଆମର୍ ଯେନ୍ ପରମ୍ପରା ମାନେ ସେଲିବ୍ରେଟ୍ କରାଯାଉଛି, ସେଇଟା ମାନେ ବହୁତ ସୁନ୍ଦର ହିସାବରେ ରହିସି ଆଉ ଆଉ ଷ୍ଟ୍ରଙ୍ଗ ହେସି ଆମର୍ ରିଲେସନ୍ସିପ୍। ତ କହବାର୍ ମାନେ ବାସ୍ ସିମ୍ପଲି ଏଇଟା କି ଆମର୍ ଇ ଯେନ୍ ପରମ୍ପରା ମାନେ ଅଛି, ସେଇଟା ଧୀରେ ଧୀରେ ଲୋପ ପାଉଛି, ଯେନ୍ଟାକି ବହୁତ ବଡ଼ ଅସୁବିଧା ହେ। ଯେକୌଣସି ଧର୍ମ ହଉ ବା ଯେକୌଣସି ମାନେ ସଂସ୍କୃତି ହଉ, ଯଦି ତାଙ୍କର୍ ପରମ୍ପରାକେ ସେମାନେ ନେଇ ମାନେ ଫଲୋ କର୍ବା ଆଉ ସେଟାକେ ବଜାୟରେ ରଖ୍ବା, ତ ନିହାତି ଧୀରେ ଧୀରେ ଇଟା ଲୋପ୍ ପାଏବା। ଆଉ ଏତାର ମହତ୍ଵ ଆମେ ଯେତେବେଲେ ଛୁଆ ଥିଲା ବେଲେ ମାନେ ସେତେ ଜାଣିନି ପାରୁଥି, କିନ୍ତୁ ଏବେ ଧୀରେ ଧୀରେ ବଡ଼୍ ହେଲୁ ଆଉ ଇ ଜିନିଷ୍ ମାନେ ଯେନ୍ଟା ନେଇ ହେବା, ବର୍ତ୍ତମାନ ପରିସ୍ଥିତିରେ ଦେଖିକରି, ଫ୍ୟୁଚର୍ ମାନେ ଚାରିଆଡ଼େ ଦେଖିକରି ଯେନ୍ ଯେନ୍ ଜିନିଷ୍ ମାନେ ହଉଛେ, ସେ ଜିନିଷ୍ମାନଙ୍କୁ ଦେଖିକରି ଏନ୍ତା ଲାଗ୍ସି ଯେ ନାଇଁ, ଇ ଆମର୍ ଯେନ୍ ପୁରୁଣା ଜିନିଷ୍ ମାନେ, ଇ ସବୁ ଜିନିଷ୍ ମାନେ ହେବାର୍ କଥା, ଯେନ୍ଟାକି ଆମ୍କୁ ଆମର୍ ମାନେ ଆମର୍ ମଣିଷତ୍ଵ ଆମ୍କୁ ଦେଖାବା। ତ ବାସ୍, ଏତ୍କି କହେବାର୍ ଲାଗି ଆସିଥିଲି ଫ୍ରେଣ୍ଡସ୍। ମନେ ପଡ଼ିଗଲା ପୁରୁଣା ଜିନିଷ୍ ମାନେ, ଛୁଆ ଥିଲା ବେଲେ ଆମେ କେନ୍ତା କରୁଥିଲୁ, ପୁଅ ଜିତା ସମୟରେ ଯାଉଥିଲୁ ବନ୍ଧକେ। ସେଥିରେ ଆମର୍ ଯେନ୍ ମା' ମାନେ ଅଛନ୍, ସେମାନେ ତାଙ୍କର ବହୁତ କିଛି ସବୁ କରିବେ। ମା', ମୋର ବଡ଼ ବାପା, ମାନେ ମୋର ବଡ଼ ମା' ମାନେ କି ମୋର୍ ଦଦା ବୋହୂ ମାନେ, ଯେତେ ବି ମାନେ ମା' ମାନେ ଅଛନ୍, ସେମାନେ ନିଜର୍ ପିଲା ଛୁଆ ଲାଗି ଯେନ୍ ଜିନିଷ୍ ମାନେ କରୁଥିଲେ, ସେଇଟା ମାନେ ମନେ ପଡ଼ିଗଲା। କେତେ ସୁନ୍ଦର ପୂଜା ମାନେ ଫଳମୂଳ, ପନିପରିବା, ମାନେ ଯେ ପୂଜା ସାମଗ୍ରୀ ଯେତେ ରହୁଥିଲେ, ସକାଳୁ ସକାଳୁ ବାହାରୁ ମାନେ ଗାଧେଇ ଯାଉଥିଲେ, ସେ ଜିନିଷ୍ ମାନେ ମନେ ପଡ଼ିଯାଇଗଲା। ତ ଟିକେ ଯେହେତୁ ବହୁତ ଖରାପ ଲାଗଲା, ଯେହେତୁ ଏଇ ଜିନିଷ୍ ମାନେ ହେଇଥିଲା, ଏବେ ନେଇ ହେବାନ। ଆଉ ସେ ଭଳିଆ ଦିନ ନାଇଁନ, ଯେନ୍ଟାକି ଛୁଆ ଦିନେ ଯେତେ ସବୁ ଥିଲା। ଏବେ ସବୁ ଚେଞ୍ଜ ହେଇଯାଇଛି, ସବୁ କିଛି ଚେଞ୍ଜ ହେଇଯାଇଛି। ଆଉ ଇ ଚେଞ୍ଜ ଭିତରେ ଆମେ ସବୁ ଫସି ଯାଇଛୁ। ବାସ୍, ଏତ୍କି କହେମି କି ଆମର୍ ଇ ଏନ୍ତା ଆମର୍ ଯେନ୍ ପରମ୍ପରା ଅଛେ, ସେଟା କେଭେ ନେଇ ହରାବାର୍ କଥା। ଯେନ୍ ଜାଗାରେ ଚଲି ଆସିଛେ, ସେଟାକେ ଆଉ ଚାଲୁ। ଭଗବାନ ଏତ୍କି ରଖିଥନ୍ ଆଉ ସେ ତାଙ୍କର୍ ପରମ୍ପରା ଆଗ୍କେ ସେନ୍ତା କରି ବଢ଼ିଥାଉ। ତ ରହୁଛି ଫ୍ରେଣ୍ଡସ୍। ଜୟ ହିନ୍ଦ, ଜୟ ମା ସମଲେଇ। Thank you, ଧନ୍ୟବାଦ।